ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ କେବଳ ବିମାନ ନୁହେଁ, ବିମାନ ବନ୍ଦର ମଧ୍ୟ ବ୍ୟାପକ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ ଦାୟୀ। ଦେଶରେ ନୂଆଦିଲ୍ଲୀ, ମୁମ୍ବାଇ, କୋଚି ଏବଂ ବରୋଦା ଭଳି ଏୟାରପୋର୍ଟଗୁଡ଼ିକ ସେମାନଙ୍କ ଅଙ୍ଗାରକାମ୍ଳ ପ୍ରଦୂଷଣ କମ୍ କରିବାକୁ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସାମିଲ ହୋଇଛି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବନ୍ଦର। ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ ସବୁଜ ସୁନ୍ଦର କରିବାକୁ ନିକଟରେ 20 ପ୍ରଜାତିର 2000ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଘରୋଇକରଣର ଏକ ବର୍ଷ ପୂର୍ବରୁ ବିମାନ ବନ୍ଦରରେ ପ୍ରାୟ 6000 ଗଛ ଥିଲା। ଏକ ବର୍ଷର ସ୍ୱଳ୍ପ ସମୟ ମଧ୍ୟରେ ଅଧିକ 2000 ବୃକ୍ଷରୋପଣ ସହ ଏହା 8000କୁ ବୃଦ୍ଧି ପାଇଛି। ସବୁଜ ବଳୟ ବୃଦ୍ଧି ସହ ଅଙ୍ଗାରକାମ୍ଳ ପ୍ରଦୂଷଣ କମ୍ କରିବା ଦିଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ବିମାନ ବନ୍ଦର ଘରୋଇକରଣ ହେବାର ମାତ୍ର ଗୋଟିଏ ବର୍ଷରେ 2000 ସ୍କୋୟାର ମିଟରରେ ଛୋଟ ବୃକ୍ଷରୋପଣ ସହ 1200 ସ୍କୋୟାର ମିଟର ଲନ୍ ସୃଷ୍ଟି କରାଯାଇଛି। ଆଗାମୀ 4 ବର୍ଷରେ 20000 ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାସହ 10000 ସ୍କୋୟାର ମିଟର ଛୋଟ ଗଛ ଲଗାଇବାକୁ ଯୋଜନା ରହିଛି, ଯାହା ବର୍ଷକ ତଳେ 5000 ସ୍କୋୟାର ମିଟର ଥିଲା। ବର୍ତ୍ତମାନ ଏହା 7000 ସ୍କୋୟାର ମିଟରରେ ପହଞ୍ଚିଛି। ଅହମ୍ମଦାବାଦ ଏୟାରପୋର୍ଟର 5000 ସ୍କୋୟାର ମିଟର ଜାଗାରେ ଏହି ବୃକ୍ଷରୋପଣ ହୋଇଛି। ନୂଆବର୍ଷ ଆରମ୍ଭରୁ ଏୟାରପୋର୍ଟର ବାହାର ଅଞ୍ଚଳରେ ପାଖାପାଖି 100ରୁ ଅଧିକ ପାମ୍ ଗଛ ଏବଂ 5000ରୁ ଅଧିକ ଶୋଭାବର୍ଦ୍ଧନ କରୁଥିବା ଗଛ, 10000ରୁ ଅଧିକ ଫୁଲ ଗଛ ଲଗାଯାଇଛି। ସେହିପରି ବିମାନ ବନ୍ଦରର ଭିତର ଟର୍ମିନାଲରେ 400ରୁ ଅଧିକ ଶୋଭାବର୍ଦ୍ଧନ କରୁଥିବା ଗଛ ଏବଂ 2500ରୁ ଅଧିକ ଇନ୍ଡୋର ପ୍ଲାଣ୍ଟ ଲଗାଯାଇଛି। ଏହା କେବଳ ସବୁଜ ବଳୟ ବୃଦ୍ଧିରେ ସହାୟକ ହେଉନି, ଏହାଦ୍ୱାରା ପରିବେଶ ସନ୍ତୁଳନ ସହ ଶବ୍ଦ ପ୍ରଦୂଷଣ କମ୍ କରିବାରେ ସକ୍ଷମ ହେଉଛି। ନିକଟ ଭବିଷ୍ୟତରେ ଆହୁରି 20000 ବୃକ୍ଷରୋପଣ ପାଇଁ ଯୋଜନା ରହିଛି। ସବୁଜ ବଳୟ ଅଙ୍ଗାରକାମ୍ଳ ପ୍ରଦୂଷଣ କମ୍ କରିବାରେ ସର୍ବଭାରତୀୟ ସ୍ତରରେ ଏକ ସ୍ଥାୟୀ ବିମାନ ବନ୍ଦର ଭାବରେ ପରିଣତ ହୋଇଛି ଅହମ୍ମଦାବାଦ ଏୟାରପୋର୍ଟ, ଯାହା ଆସନ୍ତାକାଲି ପାଇଁ ଯାତ୍ରୀମାନଙ୍କୁ ସର୍ବୋତ୍ତମ ସେବା ସହ ସୁରକ୍ଷା ଯୋଗାଇ ପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।